ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟୟ। ଡ୍ରେନ୍ଗୁଡ଼ିକ ଅଳିଆ ଆବର୍ଜନାରେ ଭର୍ତ୍ତି। ଅଭିଯୋଗ କଲେ ମଧ୍ୟ ପୌର ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ହଇରାଣ ହେଉଛନ୍ତି ପୌରବାସିନ୍ଦା। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକାର ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ। ଡ୍ରେନ୍ରେ ଭର୍ତ୍ତି ହୋଇ ରହିଛି ଗଦା ଗଦା ଅଳିଆ ଆବର୍ଜନା। ଫଳରେ ଜଳ ନିଷ୍କାସନ ହୋଇପାରୁନି। କେତେକ ସ୍ଥାନରେ ଡ୍ରେନ୍ର ସାଇଡ୍ ୱାଲ୍ ଭାଙ୍ଗି ପୋତିଗଲାଣି ତ କେଉଁଠି ଉଠା ଦୋକାନୀ ଡ୍ରେନ୍କୁ ପୋତି ଦୋକାନ କରିଛନ୍ତି। ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ ହୋଇ ଡ୍ରେନ୍ରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ଦୁର୍ଗନ୍ଧ ବାହାରୁଥିବା ଅଭିଯୋଗ ହୋଇଛି। ଟ୍ରେନ୍ର ଅବସ୍ଥା ଇଏ ତ ସଫାସଫି ହେଉନି। ମଣିଷ ଏଠି ଯିବା ଆସିବା କରିବାଟା ତ ସମ୍ଭବ ନୁହେଁ। ପୁଣି ବିଶେଷ ପୁଣି ଅଫିସ୍ ସାମ୍ନା ପରେ ଆହୁରି ବେଶୀ ଖରାପ। ଆମେ ଯିମୁ କେମିତି? ହାଟ ବାଟକୁ ଯିମୁ କେମିତି ବା ସେ ମାର୍କେଟିଂ କରିମୁ କେମିତି? ଡ୍ରେନେଜ୍ ବ୍ୟବସ୍ଥା ପୁରା ଅତି ସଙ୍କଟାପନ୍ନ। ଇଏ ଏକମାତ୍ର କାରଣ ହେବ ରୋଗ ପାଇଁ ବାସୁଦେବପୁର। ଏଥିପାଇଁ ପ୍ରବଳ ପ୍ରବଳ ଆନ୍ଦୋଳନ ହେବା ଦରକାର। ଆନ୍ଦୋଳନ କରିକି ଲୋକମାନଙ୍କ ଅସୁବିଧା ସୁବିଧା ପାଇଁ ଏଇଟା ରାଜରାସ୍ତାକୁ ଓହ୍ଲେଇଲେ ସେଇଠୁ ଚେତା ପଶିବ ଏ ସରକାରର, ଏ ପ୍ରଶାସନ ଚେତା ପଶିବ, ଏଠୁ କାମ ହେବ। ଖୁବ୍ ଶୀଘ୍ର ପ୍ରୋଜେକ୍ଟ କରାଯାଇ ଯେଉଁ ଜାଗାରେ ନୂତନ ଡ୍ରେନ୍ର ଆବଶ୍ୟକତା ରହିଛି, ତାହା କରାଯିବ। ତା ସହ ଡ୍ରେନ୍ର ମରାମତି କରାଯିବ ବୋଲି ବାସୁଦେବପୁର ପୌର ନିର୍ବାହୀ ଅଧିକାରୀ କହିଛନ୍ତି। ଚାହୁଁଛୁ ପରିଷ୍କାର ପରିଚ୍ଛନ୍ନ, ଯେଉଁ ସ୍ୱଚ୍ଛ ବାତାବରଣ ଆମର ସୃଷ୍ଟି ହେଉଛି ବର୍ତ୍ତମାନ ସ୍ୱଚ୍ଛ ଭାରତ ଅଭିଯାନର। ସ୍ୱଚ୍ଛ କାହିଁ? ସବୁ ତ ଅସ୍ୱଚ୍ଛ ଭିତରେ ଗତି କରୁଛି। ସ୍ୱଚ୍ଛ ଟିକେ ହଉ, ଆମେ ଜନସାଧାରଣ ଉପକୃତ ହୁଅନ୍ତୁ। ସରକାରଙ୍କ ଆମେ ଜାଣିବୁ ସରକାର ଆମ ପ୍ରତି ଠିକ୍ ନଜର ରଖୁଛନ୍ତି। ଆମମାନଙ୍କ ସେବାର ଆମକୁ ବଞ୍ଚିତ କରୁନାହାନ୍ତି, ଆମକୁ ସେବା ଠିକ୍ ଯୋଗାଇ ଚାଲିଛନ୍ତି। କାହିଁ କିଛି ନାହିଁ ସରକାରଙ୍କର। ଏ ପ୍ରଶାସନ ପାଇଁ ଏଥିପାଇଁ ସବୁ ଦାୟୀ ଏଥି ଡ୍ରେନେଜ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇନି, ସେଥିପାଇଁ ପୌର ପରିଷଦ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଏଥିପାଇଁ ଗୋଟେ ଆକ୍ସନ୍ ପ୍ଲାନ୍ ତିଆରି କରାଯାଇଛି। ଆଗାମୀ ଦିନରେ ଟେଣ୍ଡର ଏ ବାବଦରେ ବାହାରିବ। ଜୁନିୟର ଇଞ୍ଜିନିୟର ଦ୍ୱାରା ଚିହ୍ନଟ କରାଯାଇଛି ଏବଂ ଏହାକୁ ଆଗାମୀ ଦିନରେ ପର୍ଯ୍ୟାପ୍ତ ଭାବରେ କରାଯିବ। ବର୍ଷା ଦିନରେ ତୁରନ୍ତ ଡ୍ରେନ୍ଗୁଡ଼ିକ ସଫା କରାଯିବା ସହ ଜଳ ନିଷ୍କାସନର ବ୍ୟବସ୍ଥା କରାଗଲେ ସ୍ଥାନୀୟ ବାସିନ୍ଦା ଉପକୃତ ହୋଇପାରନ୍ତେ। ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।